ମୋ ସାଙ୍ଗରେ ଚାଲନ୍ତୁ ଆଜି ଗୋଟେ ଅନ୍ୟ ଏକ ସ୍ଥାନକୁ ବୁଲିବାକୁ ଯିବା। ଏହି ସ୍ଥାନଟା ହେଉଛି ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ପୀଠ। ଓଳାଶୁଣୀ ଗୁମ୍ଫା। ପାରାଦୀପରୁ ଚଣ୍ଡିଖୋଲ ରାସ୍ତାରେ ଗଲାବେଳେ ଏହି ଛୋଟ ହିଲ୍ଟି ପଡ଼ିଥାଏ। ଆଉ ଏହା ନିକଟରେ ଲଳିତଗିରି ବି ଅଛି। ଏବେ ଆମେ ମନ୍ଦିର ପାଖାପାଖି ଆସିଗଲୁଣୁ। ଚାଲନ୍ତୁ ଏବେ ଗାଡ଼ି ରଖିକି ଭିତରକୁ ଯିବା। ସନ୍ଥ ଅରକ୍ଷିତ ଦାସ ଜଣେ ରାଜକୁମାର ଥିଲେ। ତାଙ୍କୁ ଯେତେବେଳେ 17-18 ବର୍ଷ ହେଇଥିଲା ତାଙ୍କର ଦିବ୍ୟ ଚେତନା ଆସିଯାଇଥିଲା। ଆଉ ସେ ଘର ଛାଡ଼ି ଭୁବନେଶ୍ୱର, ପୁରୀ, କଟକ, ପାରାଦୀପର କୁଜଙ୍ଗ ହେଇକି ଶେଷରେ ଯାଇକି ଏଇ ଲଳିତଗିରିରେ ତାଙ୍କ ସାଧନା ଆରମ୍ଭ କରିଥିଲେ। ଏହି ସ୍ଥାନକୁ ଯେତେବେଳେ ସେ ଆସିଲେ ସେତିକିବେଳେ ଏହି ସ୍ଥାନର ମେନ୍ ଠାକୁରାଣୀ ହେଉଛନ୍ତି ଓଳାଶୁଣୀ। ସେ ଉପରେ ରହୁଥିଲେ। ସେ ଚଣ୍ଡୀ ଚାମୁଣ୍ଡାମାନଙ୍କୁ ତାଙ୍କୁ ପଠାଇଥିଲେ। ସନ୍ଥ ଅରକ୍ଷିତଙ୍କ ସାଧନା ପାଖରେ ଚଣ୍ଡୀ ଚାମୁଣ୍ଡାମାନେ ହାର ମାନିଗଲେ। ତାଙ୍କ ନାଁ ପ୍ରଥମେ ଅରକ୍ଷିତ ନଥିଲା। ଦିନେ କ'ଣ ହେଇଛି ନା ଗୋଟାଏ ରାତିରେ ଅରକ୍ଷିତ ଦାସ କୌଣସି ସାଧୁଙ୍କୁ ଭିକ୍ଷା ଦେବା ପାଇଁ ଗୋଟେ ବୁଢ଼ୀର ବାରିରୁ କଦଳୀପତ୍ର କାଟୁଥିଲେ। ଦେଖନ୍ତୁ ଏବେ ଅରକ୍ଷିତଙ୍କ ସମାଧି ଦେଖା ହେଲାଣି। ଏଇଠି ଚାଲନ୍ତୁ ମୁଣ୍ଡିଆ ମାରିବା। ପତ୍ର କାଟିଲା ବେଳେ ସେ ବୁଢ଼ୀଟି କହିଲା, ଆଉ ପତ୍ର କ'ଣ କାଟୁଛୁ ବାରିରୁ? ଏ ଅରକ୍ଷିତ ର ତୋତେ ବାଡ଼େଇବି। ଏହା କହିଲା ମାତ୍ରେ ଅରକ୍ଷିତ, ଯାହାର ବାପା ମା କେହି ନଥାନ୍ତି ତାଙ୍କୁ ଅରକ୍ଷିତ କହନ୍ତି। ତାପରେ ସେ ନିଜେ କହିଲେ, ହଉ ମୋ ନାଁ ଏଥର ଅରକ୍ଷିତ ହେଲା। ତେଣୁକରି ସେବେଠାରୁ ତାଙ୍କୁ ଅରକ୍ଷିତ ନାଁରେ ସେ ଜଣା ହେଲେ। ମାଘ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଏଠି ଗୋଟେ ଯାତ୍ରା ହୁଏ। ସେୟାକୁ ଓଳାଶୁଣୀ ଯାତ୍ରା କହନ୍ତି। ଆଉ ଏଇ ଓଳାଶୁଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି କେଶଯାତ୍ରା। କେଶଯାତ୍ରା କ'ଣ ଆପଣ ଜାଣିଛନ୍ତି କି? ଏହା ଉପରେ ଗୋଟେ ଷ୍ଟୋରି ଅଛି। ଦିନେ କ'ଣ ହେଇଛି, ଅରକ୍ଷିତ ଦାସ ଯେତେବେଳେ ଓଳାଶୁଣୀ ଗୁମ୍ଫାରେ ଥିଲେ ସେଇ ଟାଇମ୍ରେ ପାଖ ଆଖପାଖ ଗାଁକୁ ଭିକ୍ଷା ମାଗିବାକୁ ଯାଆନ୍ତି। ଲଳିତଗିରି ଗ୍ରାମରେ ଜଣଙ୍କ ଘରେ ସେ ଯାଇକି ଭିକ୍ଷା ମାଗନ୍ତି। ଆଉ ସେ ମହାରଣା ପରିବାରର ଘରର ତାଙ୍କ ବୋହୂ କ'ଣ କରନ୍ତି ନା ତାଙ୍କ କେଶ କୁଣ୍ଡେଇ ଦିଅନ୍ତି। କେଶ କୁଣ୍ଡେଇ ଦେଲା ବେଳକୁ ଗୋଟାଏ କେଶ ଝଡ଼ି ପଡ଼ିଲା। ଆଉ ସେ ତାଙ୍କ କାନିରେ ଗଣ୍ଠି ମାରିକି ରଖିଲେ। ସନ୍ଥ ଅରକ୍ଷିତ ସେ ବୋହୂକୁ କହିଲେ, ତମେ କ'ଣ ଏହାକୁ ରଖିପାରିବ? ସମ୍ଭାଳି ପାରିବନି ଏ କେଶକୁ? ସିଏ କହିଲା, ନାଇଁ ମୁଁ ଏହାକୁ ରଖିବି। ଦିନକୁ ଦିନ ସେ କେଶ ବଢ଼ିବାକୁ ଲାଗିଲା। ଆଉ ଆଜି ବି ମହାରଣା ପରିବାର ଘରେ ସେ ପ୍ରମିଳା ମହାରଣାଙ୍କ ଘରେ ଏଇ କେଶଟି ରହିଛି ଆଉ ପୂଜା ପାଉଛି। ଏପଟେ ଦେଖନ୍ତୁ ଲୋକମାନେ ଏଠାରେ ସବୁ ପିକନିକ୍ ବି ମନାଉଛନ୍ତି। ଏହି ପର୍ବତରେ ମା ଓଳାଶୁଣୀ ତଳେ ରହିଛନ୍ତି ଆଉ ଅରକ୍ଷିତ ଦାସ ଉପରେ ପୂଜା ପାଉଛନ୍ତି। ଅନ୍ୟ ଭିଡ଼ିଓରେ ଆଉ ଡିଟେଲ୍ସ ଅରକ୍ଷିତ ଦାସଙ୍କ ବିଷୟରେ କହିବି। ରହୁଛି, ଧନ୍ୟବାଦ। ଅନ୍ୟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।